ଆଜ୍ଞା ମାନେ ନମସ୍କାର, ଆଉ TFS ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣମା ଯେ କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କର ନାଁ ଅଛେ କି ନିନ, କେନ୍ତା କରି ଆପଣ ଚେକ୍ କରିକରି ଜାଣିପାରିବେ। ତ ଏନ୍ତା ପ୍ରକାର ଭିଡ଼ିଓ ମାନେ ଦେଖ୍ବାର୍ ଲାଗି ଆମର TFS ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥନ୍, ଆଉ ଯଦି ଭିଡ଼ିଓ ଦେଖିଦେଉନ୍, ଯଦି ଭିଡ଼ିଓଟା ଭଲ ଲାଗୁଛେ ତାହେଲେ ଲାଇକ୍ ସେୟାର୍ ଆଉ କମେଣ୍ଟ କରୁନ୍। ଧନ୍ୟବାଦ। ତ ଚାଲୁନ୍ ଆଗ୍କେ ବଢ଼୍ମା। ଆପଣ ଯେନ୍ ବି ବ୍ରାଉଜର୍ ୟୁଜ୍ କରସନ୍, ପହେଲା ସେ ବ୍ରାଉଜର୍ ଓପନ୍ କରୁନ୍। ଓପନ୍ କରି ସାରିଲା ପରେ ଆପଣ ଗୁଗୁଲରେ ସର୍ଚ୍ଚ କରୁନ୍ kalia.co.in। ସର୍ଚ୍ଚ କରି ସାରିଲା ପରେ ଆପଣମାନେ କାଳିଆ ଯୋଜନାର ଯେନ୍ ୱେବସାଇଟ୍ ଅଛେ ତାର ମେନ୍ ପେଜ୍ ନିକେ ପଲେଇବେ। ତ ଇନ ଦେଖିପାରୁଥିବେ ଗୋଟେ ହଲଦିଆ ହେଇକରି ଚେରକୁଟିଆ ହେଇକରି ତାର ଭିତରେ ତିନିଟା ଗାର ଅଛେ, ସେ ଜାଗାନ ଆପଣ କ୍ଲିକ୍ କରୁନ୍। କ୍ଲିକ୍ କରି ସାରିଲା ପରେ ଏ ପ୍ରକାର ଗୋଟେ ଦିଶ୍ବା, ଯେନ୍ ଜାଗାନ କି ଆମକୁ 5-6ଟା ଅପସନ୍ ଅଛେ ଦେଖିପାରୁଥିବେ ଆପଣମାନେ ବି। ହୋମ୍, ହିତାଧିକାରୀ, ସ୍କିମ୍ ଗାଇଡ଼ଲାଇନ୍, ଗ୍ୟାଲେରୀ, ଆପଣଙ୍କ ପ୍ରଶ୍ନ ଫର୍ମ, ଏ ପ୍ରକାରେ 4-5ଟା ଆମର ଅପସନ୍ ଅଛି। ତ ଆପଣ 2 ନମ୍ବରରେ ଦେଖିପାରୁଥିବେ ଲେଖା ହେଇଛେ ହିତାଧିକାରୀ। ଯଦି ଆପଣ ଇଂଲିଶ ଲାଙ୍ଗୁଏଜ୍ରେ ଯଦି କରିଥିବେ ବୋଲେ ସେ ଜାଗାରେ ଲେଖା ହେଇଥିବା ବେନିଫିସିଆରୀ। ତ ଆମକୁ ହିତାଧିକାରୀକେ କ୍ଲିକ୍ କରିବା ଅଛି, ତ ହିତାଧିକାରୀକେ ଆମେ କ୍ଲିକ୍ କରିଦେମା। ଯେତେବେଳେ ଆମେ ହିତାଧିକାରୀକେ କ୍ଲିକ୍ କରିଦେମା, ତାରପରେ ଆମକୁ ଏ ପ୍ରକାର ଇଣ୍ଟରଫେସ୍ଟେ ଫର୍ମ ବାଗି ଇଣ୍ଟରଫେସ୍ଟେ ଦେଖ୍ବାର୍କେ ମିଲ୍ବା। ତ ସେ ଫର୍ମ ନ ପହେଲା ଆମକୁ ପୂରଣ କରବାର ଅଛି ଡିଷ୍ଟ୍ରିକ୍ଟ, ତ ଡିଷ୍ଟ୍ରିକ୍ଟ ଆମେ ସିଲେକ୍ଟ କରିଦେମା। ତାରପରେ ଆମକୁ ଆମର ବ୍ଲକ୍ ସିଲେକ୍ଟ କରବାର ଅଛି, ତାରପରେ ଆମେ ଆମର ବ୍ଲକ୍ ସିଲେକ୍ଟ କରିଦେମା। ବ୍ଲକ୍ ସିଲେକ୍ଟ କରି ସାରିଲା ପରେ ଆମର ପଞ୍ଚାୟତ ସିଲେକ୍ଟ କରବାର ଲାଗି କହିଛି। ଯେତେବେଳେ ପୁରା ପ୍ରୋସେସିଂ ହେଇସାରବା ସେତେବେଳେ ଆମେ ଆମର ଗ୍ରାମ ପଞ୍ଚାୟତ ବା ପଞ୍ଚାୟତ ସିଲେକ୍ଟ କର୍ମା। ତ ପ୍ରୋସେସିଂ ଚାଲୁଛେ, ପୁରା ପ୍ରୋସେସିଂ ହେଇଦଉନ୍, ଟିକେ ଅପେକ୍ଷା କରୁନ୍। ହେଇସାରିଲା ପରେ ଆପଣ ନିଜର ପଞ୍ଚାୟତକେ ସିଲେକ୍ଟ କରିଦଉନ୍। ପଞ୍ଚାୟତ ସିଲେକ୍ଟ କରି ଯେନ ସିଲେକ୍ଟ କରି ସାରିଲେ ଯେନ ଆପଣ ଦେଖିପାରୁଥିବେ ପଞ୍ଚାୟତ ଯେନ୍ ସିଲେକ୍ଟ କଲା ତାର ସାଇଡ଼୍ରେ ଛୋଟିଆ ହଲଦିଆ ହେଇକରି ଗୋଟେ ଭ୍ୟୁ ଲେଖା ହେଇଛି, ସେ ଜାଗାନ କମ୍ପ୍ଲିଟଲି ଦିଶିନି ପାର୍ବାର, ସେ ଜାଗାନ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରି କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କୁ ନୂଆ ପେଜ୍ ଗୋଟେକେ ନେଇଯିବା, ଯେନ୍ ଜାଗାନ ଆପଣଙ୍କୁ ଗୋଟେ ତା ତଲେ ଏନ ଟିକେ ସ୍କ୍ରୋଲ୍ କରିଦେଲେ ହେଇଯିବା। ତ ଟିକେ ଆପଣ ଇ ଯେନ୍ ପେଜ୍ ଅଛେ ଏ ପେଜ୍କେ ଆପଣ ତଲ୍କେ ଟିକେ ସ୍କ୍ରୋଲ୍ କରିଦେଉ। ସ୍କ୍ରୋଲ୍ କରି ସାରିଲା ପରେ ଦେଖିପାରୁଥିବେ ଆପଣ ଗୋଟେ ଟେବୁଲ୍ ବାଇଟା ଗୋଟେ ଅଛେ, ପହେଲା ଅଛେ SLH ଲେଖା ହେଇଛେ, ତଲେ 1 ଲେଖା ହେଇଛେ, ତାପରେ ଗ୍ରାମ ପଞ୍ଚାୟତ ଲେଖା ହେଇଛେ, ତାପରେ 3 ନମ୍ବର ଯେନ୍ କଲମ ବା ରୋ ଅଛେ ସେଥିରେ ଲେଖା ହେଇଛେ ଦେଖୁନ୍ ଡାଉନଲୋଡ଼, ଆଉ ତାର ବ୍ରେକେଟ୍ରେ ଅଛେ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସ, ଆଉ ତାର ତଲେ PDF ଫାଇଲ୍ର ଗୋଟେ ଚିହ୍ନଟେ ଅଛେ। ଇଟାକେ ଯଦି ଆପଣ କ୍ଲିକ୍ କରିବେ ସେ PDF ଫାଇଲ୍କେ ବେଲେ ଆପଣଙ୍କୁ ଯେନ୍ମାନେ ଚାଷ୍ କରୁଥିବେ ସେମାନଙ୍କର ନାଁ କାଳିଆ ଯୋଜନାରେ ଲିଷ୍ଟରେ ଅଛେ କି ନିନ ଯେ ଆପଣ ଜାଣିପାରିବେ, କାରଖାନା ନାଁରେ ଅଛେ ଆପଣ ଜାଣିପାରିବେ। ତାର ସାଇଡ଼୍ରେ ଅଛେ ଦେଖୁନ୍ ଡାଉନଲୋଡ଼ ଲେଖା ହେଇଛେ, ବ୍ରେକେଟ୍ ଅଛେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବରିରସ୍, ସେ ଜାଗାନ ତାର ତଲେ ବି ଅଛେ ଦେଖୁନ୍ ଗୋଟେ PDF ଫାଇଲ୍ଟେ, ସେ ଜାଗାନ ଯଦି ଆପଣ କ୍ଲିକ୍ କରିବେ ବେଲେ ସେ ଜାଗାନ ବେଲେ ତାର ମାନେ ଜମିହୀନ ଲୋକମାନଙ୍କର ଲିଷ୍ଟଟା ଆପଣ ଦେଖିପାରିବେ, ତାର ମାନେ କିନ୍ କିନ୍ ଜମିହୀନ ଲୋକମାନଙ୍କର ଲିଷ୍ଟ ନାଁରେ କାଳିଆ ଯୋଜନାର ଲିଷ୍ଟ ହେଇଛି। ତ ଆମେ ସାମ୍ପୁଲ୍ ଲାଗି ଜାଣି କାହିଁଟା ବି ଗୋଟେ ଡାଉନଲୋଡ଼ କରି ଦେଖମା। ତ ସେ PDF ଫାଇଲ୍ରେ ଆପଣ କ୍ଲିକ୍ କରି ସାରିଦେଲା ପରେ ଆପଣ ଏ ପ୍ରକାର ଇଣ୍ଟରଫେସ୍ଟେ ଦେଖିବେ, ଆପଣ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ କ୍ୟାପ୍ଚାଟେ ଅଛେ HN4KGP। ତ ଇ ଯେନ୍ ଆପଣ ଦେଖୁଛନ୍ ସେଟାକେ ଆମକୁ ଇ ଯେନ୍ ଖାଲି ଜାଗା ଅଛେ ସେ ଖାଲି ଜାଗାନ ଆମକୁ ସେଟାକେ ଲେଖ୍ବାର ଅଛେ। ତ ଆମେ ଖାଲି ଜାଗାନ ଫଟାଫଟ ଲେଖିଦେମା HN4KGP HN4KGP ଲେଖି ସାରିଲା ପରେ ସବମିଟ୍ ବଟନ୍କେ କ୍ଲିକ୍ କରିଦେମା। ଯେତେବେଳେ ଆମେ ସବମିଟ୍ ବଟନ୍କେ କ୍ଲିକ୍ କରିଦେମା
ଆମର୍ ପାଖେ ଗୋଟେ PDF ଫାଇଲ୍ରେ ଡାଉନଲୋଡ଼୍ ହେଇକରି ପଲେଇ ଆସ୍ବା, ଯେନ୍ଥିରେ କି ଆମେ ଆମର୍ ପଞ୍ଚାୟତର କାଳିଆ ଯୋଜନାର ଲିଷ୍ଟ ଦେଖିପାର୍ମା। ତ ଇ ପ୍ରକାରେ ଆପଣ କାଳିଆ ଯୋଜନାର ଲିଷ୍ଟ ନିଜର ମୋବାଇଲ୍ରେ ଦେଖିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକେ ଲାଇକ୍ ଶେୟାର କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେଉନ୍। ଧନ୍ୟବାଦ।